ଆମ ପୃଥିବୀ ବହୁତ ସୁନ୍ଦର ରହସ୍ୟରେ ଭରା ହୋଇ ରହିଛି। ଏମିତି ରହସ୍ୟ କି ଆଜି ପର୍ଯ୍ୟନ୍ତ କେହି କଳନା କରିପାରି ନାହାନ୍ତି। ତ ହାଇ ଗାଇଜ୍, ଆମେ କଥା ହେବା ଏମିତି କିଛି ଜାଗା ବିଷୟରେ, ଯିଏକି ଅତି ଅଦ୍ଭୁତ ଅଟେ। ଦେଖିବାକୁ ସତ ନୁହେଁ, ଯେମିତି ସ୍ୱପ୍ନ ଭଳି ଲାଗେ। ତ ଯଦି ଆପଣ ଏ ଜାଗାକୁ ଜାଣିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଲେଟେଷ୍ଟ ଭିଡ଼ିଓ ଦେଖିପାରିବେ। ନମ୍ବର 10, ଡ୍ରାଗନ୍ ବ୍ଲଡ୍ ଟ୍ରି। କୁହନ୍ତି କି ଗଛରେ ଜୀବନ ଅଛି। ଅଧେ ଲୋକ ମିଛ ମାନନ୍ତି। ଯଦି ଏହା ସତ ହେଲା, ତ ଆପଣ କ'ଣ କରିବେ? ବେଶକ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ, କିନ୍ତୁ ଏହା ସତ। ଏମିତି ରହସ୍ୟମୟୀ ଗଛ ଅଛି, ତାକୁ କାଟିଲେ ଗଛର ରକ୍ତ ବାହାରିବ। ଏହାର ନାଁ ଡ୍ରାଗନ୍ ବ୍ଲଡ୍ ଟ୍ରି। ଏହି ଗଛ ୟମନ ଦେଶରେ ସୁକୋଟ୍ରା ସହରରେ ଦେଖାଯାଏ। ଏହି ଗଛକୁ ଦେଖିବା ପାଇଁ ସବୁ ବର୍ଷ ହଜାର ସଂଖ୍ୟାର ଟୁରିଷ୍ଟ ୟମନ ଦେଶକୁ ଆସନ୍ତି। ଏ ଗଛର ବୟସ 650 ବର୍ଷ ବୋଲି ଜଣାଯାଏ। ଏହାର ଉଚ୍ଚତା ଲଗଭଗ 10ରୁ 12 ମିଟର ଅଟେ। ଏହାକୁ ଯାଦୁର ଗଛ ମାନନ୍ତି, କାହିଁକି ନା ମଣିଷର ରକ୍ତ ଦୂଷିତ କିମ୍ବା ରକ୍ତଜନିତ କୌଣସି ରୋଗ ହେଲେ ଏ ଗଛର ରକ୍ତ ଲଗାଇଲେ ମଣିଷର ରୋଗ ଭଲ ହୋଇଯାଏ। ନମ୍ବର 9, ଲେକ୍ ହିଲିୟର, ଅଷ୍ଟ୍ରେଲିଆ। କୁହନ୍ତି କି ପାଣିରେ କୌଣସି ରଙ୍ଗ ନାହିଁ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ନଦୀ ବିଷୟରେ କହିବି, ଯାହାର ପାଣିର ରଙ୍ଗ ଗୋଲାପୀ। ଏ ନଦୀ ପଶ୍ଚିମ ଅଷ୍ଟ୍ରେଲିଆରେ ଅବସ୍ଥିତ। କିନ୍ତୁ କ'ଣ ଆପଣ ଜାଣିବାକୁ ଚାହିଁବେନି କି ଏମିତି ହବାର କ'ଣ କାରଣ ଅଛି? ଏ ନଦୀ ବହୁତ ଛୋଟ। ଏହାର କ୍ଷେତ୍ରଫଳ କେବଳ 600 ମିଟର ଅଟେ। ହିଲିୟର ନଦୀରେ ଥିବା ଡୁନାଲିଲା ସଲିନା ମାଇକ୍ରୋ ଅର୍ଗାନିଜମଙ୍କ ପାଇଁ ଏ ନଦୀର ରଙ୍ଗ ଗୋଲାପୀ ଅଟେ। କାହିଁକି ନା ଡୁନାଲିଲା ସଲିନା ନଦୀରେ ଥିବା ଲୁଣ ରେଡ୍ ହେଲୋଫିଲିକ୍ ବ୍ୟାକ୍ଟେରିଆ ମିଶିକି ରେଡ୍ ଡାଇ ବନାନ୍ତି, ଯାହାଦ୍ୱାରା ହିଲିୟର ନଦୀର ପାଣି ଗୋଲାପୀ ଦେଖାଯାଏ। କହିଦେଉଛି, ଲୁଣରେ ଥିବା ହେଲୋଫିଲିକ୍ରେ ଗୋଟେ କ୍ୟାରୋଟିନଏଡ୍ ଅଛି, ଯିଏକି ବିଶେଷ ଲାଲ ରଙ୍ଗ ଛାଡ଼େ। ଏ ନଦୀରେ ଭାରି ମାତ୍ରାରେ ଲୁଣ ଥିବାରୁ ପହଁରିବା ସୁରକ୍ଷିତ ଅଟେ। ଆପଣ ଏ ନଦୀରେ ଆରାମସେ ସୁଇମିଂର ମଜା ନେଇପାରିବେ। ଏ ନଦୀକୁ ପିଙ୍କ ନଦୀ କିମ୍ବା ସେଲାଇଙ୍କ ନାମରେ ଜାଣନ୍ତି। ନମ୍ବର 8, ଆଇସ୍ କେଭ୍, ଆଇସଲ୍ୟାଣ୍ଡ। ଗାଇଜ୍, କ'ଣ ଆପଣମାନେ କେବେ ବରଫର ଗୁମ୍ଫା ଦେଖିଛନ୍ତି? ଯଦି ନା, ଚାଲ ମୁଁ ଆପଣଙ୍କୁ ବରଫର ଗୁମ୍ଫା ସେୟାର କରାଇବି। ଇଏ ଏକ ଏମିତି ଗୁମ୍ଫା ଅଟେ, ଯାହା ବିଷୟରେ ଆଗରୁ ଆପଣ ଶୁଣି ନଥିବେ। ଇଏ ଗୁମ୍ଫା ୟୁରୋପର ଦ୍ୱୀପ ଆଇସଲ୍ୟାଣ୍ଡରେ ଅବସ୍ଥିତ। ଏ ଗୁମ୍ଫାର ଲମ୍ବା 300 ଫୁଟ ଠାରୁ ବେଶୀ। ଏ ଗୁମ୍ଫା ଉପରୁ ତଳ ପର୍ଯ୍ୟନ୍ତ ଖାଲି ବରଫରେ ବନା ହୋଇଛି। ଇଏ ବାସ୍ତବରେ ଉପର ବାଲାରେ ଏକ ନୂଆ ଅଜୁବା ଅଟେ। ଏମିତି କୁହାଯାଏ, ଏଠି ଏତେ ଥଣ୍ଡା କି ମଣିଷ ବେଶୀ ସମୟ ଏଠି ଠିଆ ହୋଇପାରିବ ନାହିଁ। ଏ ଗୁମ୍ଫାର ରଙ୍ଗ ଧଳା ତ କେବେ ନୀଳ ଦେଖାଯାଏ, ଯାହାକି ଏହାର ସୁନ୍ଦରତାର ଚାରି ଚାନ୍ଦ ଲଗେଇ ଦିଏ। ଏ ଗୁମ୍ଫାକୁ ଦେଖିବା ପାଇଁ ଆଇସଲ୍ୟାଣ୍ଡକୁ ସବୁ ବର୍ଷ ହଜାର ହଜାର ଟୁରିଷ୍ଟ ଯାଆନ୍ତି। ନମ୍ବର 7, ଫ୍ଲାଇ ଗିଜର। ଫ୍ଲାଇ ଗିଜର ପୁରାପୁରି ଏକ ପ୍ରାକୃତିକ ଘଟଣା ଅଟେ। ଏହାର ନିର୍ମାଣ ଜଣେ କୃଷକ ଦ୍ୱାରା ଅଜଣାରେ ହୋଇଯାଇଥିଲା। ଏ ଦୃଶ୍ୟ ଆମେରିକାର ନେବାଡାରେ, ଯେଉଁଠି ଜଣେ କୃଷକ ମରୁଭୂମିରେ ଚାଷ କରିବାକୁ ଚାହୁଁଥିଲା। ଯେତେବେଳେ ସେ ଖୋଳିବା ଆରମ୍ଭ କଲା, ତ ବହୁତ ଖୋଳିଲା ପରେ ତାକୁ ଟିକେ ସଫଳତା ମିଳିଲା। ଆଉ ଇଏ କ'ଣ ଥିଲା? ଏ ପାଣି ତ 200 ଡିଗ୍ରୀ ଟେମ୍ପରେଚରରେ ଗରମ ଥିଲା। ଏହାକୁ ଦେଖି କୃଷକ ଡରିଗଲା ଆଉ ପଳେଇଗଲା। ଏବେ ଯାହା ହେଲା, ତାହା ଆହୁରି ଆଶ୍ଚର୍ଯ୍ୟଜନକ ଥିଲା। ଧୀରେ ଧୀରେ ସେ ଗରମ ପାଣିର ଗାଢ଼ ସୁନ୍ଦର ରଙ୍ଗରେ ପରିଣତ ହୋଇଗଲା, ଯାହାକୁ ଦେଖିବାକୁ ବହୁତ ଆକର୍ଷକ ଲାଗେ। ଏ ପାଣିରେ ବହୁତ ଦୁର୍ଲଭ ମିନେରାଲ ମିଳେ। 74 ଏକରରେ ଗିଜର 30ଟା ସୋଠରେ ପାଣି ବହୁଛି। ନମ୍ବର 6, ଟର୍କ୍ୟୁଆଇସ୍ ଆଇସ୍ ଲେକ୍। ଟର୍କ୍ୟୁଆଇସ୍ ଦୁନିଆର ସବୁଠୁ ମିଠା ପାଣିର ନଦୀ ମଧ୍ୟରୁ ଗୋଟେ। ଇଏ ରୁଷର ସବୁଠୁ ଥଣ୍ଡା ଆଉ ତଳ କ୍ଷେତ୍ରରେ ସାଇବେରିଆରେ ଅବସ୍ଥିତ। ସେଥିପାଇଁ ତାକୁ ପର୍ଲ ଅଫ୍ ରଷିଆର ଟାଇଟଲ ଦିଆଯାଇଛି। ଇଏ ନଦୀ ଯେତିକି ଗହୀର, ସେତିକି ତାର ରହସ୍ୟ ଅଛି। ଇଏ ନଦୀର ନିର୍ମାଣ ଲଗଭଗ 25 ମିଲିୟନ ବର୍ଷ ପୂର୍ବରୁ ମାଟି ତଳେ ହୋଇଥିବା ଟିକ୍ଟୋନିକ୍ ପ୍ଲେଟ୍ ହଲିବା କାରଣରୁ ହୋଇଥିଲା। ଇଏ ନଦୀର ଗହୀର ଲଗଭଗ 642 ମିଟର ଅଟେ ଆଉ ଇଆର ଚଉଡ଼ାଇ 31,722 ବର୍ଗ କିଲୋମିଟର ଅଟେ। ଏ ନଦୀର ବହୁତ ଦୁର୍ଲଭ ଜୀବଜନ୍ତୁ ଦେଖାଯାଆନ୍ତି। ଏ ନଦୀ ଥଣ୍ଡା ଦିନରେ ଜମିଯାଏ ଆଉ ଇଆର ପାଣି ଏତେ ସଫା କି ଭିତର 30 ଫୁଟ ପର୍ଯ୍ୟନ୍ତ ଦେଖିପାରିବେ। ଥଣ୍ଡା ଦିନରେ ହଜାର ହଜାର ଲୋକ ଏଠାକୁ ଆସନ୍ତି ଆଇସ୍ ସ୍କେଟିଂ କରିବାକୁ, ଏହାର ସୁନ୍ଦରତାକୁ ଦେଖିବାକୁ। ନମ୍ବର 5, ଲେକ୍ ନେଟୁରନ୍, ଟାଞ୍ଜାନିଆ। ଆପଣ ରାଜା ମିରସର କାହାଣୀ ତ ଜେଜେମା ପାଖରୁ ନିହାତି ଶୁଣିଥିବେ। ସେ ଯାହାକୁ ଛୁଇଁ ଦିଏ, ସେ ସୁନାରେ ପରିଣତ ହୋଇଯାଏ। କିନ୍ତୁ କ'ଣ ଆପଣ ଏମିତି ଏକ ନଦୀ ବିଷୟରେ ଶୁଣିଛନ୍ତି କି, ଯିଏ ବି ସେ ନଦୀର ପାଣିକୁ ଛୁଇଁଛି, ସେ ପଥରରେ ପରିଣତ ହୋଇଯାଇଛି? ତ ଚାଲ, ମୁଁ ଆଜି ଆପଣଙ୍କୁ ଏମିତି ଏକ ନଦୀ ବିଷୟରେ କହିବି। ଇଏ ଭିତରି ଟାଞ୍ଜାନିଆରେ। ଇଏ ନଦୀ ଦେଖିବାକୁ ଯେତିକି ସୁନ୍ଦର, ସେତିକି ଖତରନାକ ବି। ଏହାର ପାଣିକୁ ଯିଏ ବି ଛୁଏଁ, ସେ ପଥରରେ ପରିଣତ ହୋଇଯାଏ, ଚାହେ ସେ ମଣିଷ ହଉ କି ପଶୁପକ୍ଷୀ। ବୈଜ୍ଞାନିକ କୁହନ୍ତି, ଏହା ହାଇଡ୍ରୋଜେନ ଆଉ ଆଲକୋଲିନ ସଲ୍ଟ ଲାଇମଷ୍ଟୋନ ଥିବାରୁ ଏମିତି ହୁଏ। ପାଣିର ତାପମାନ 60 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଯାଏ। ପାଣିରୁ ସେ ତତ୍ତ୍ୱ ମିଳେ, ଯାହା ଜ୍ୱାଳାମୁଖୀର ଅଙ୍ଗାରରେ ଦେଖାଯାଏ। ନମ୍ବର 4, ଗ୍ଲୋବର୍ମ କେଭ୍ସ, ନ୍ୟୁଜିଲାଣ୍ଡ। ଟିକେ ଭାବନ୍ତୁ, ଅନ୍ଧାରରେ ଲମ୍ବା ସୁରଙ୍ଗରେ ଭିତରେ କୌଣସି ଦୂରରୁ ହାଲକା ନୀଳ ରଙ୍ଗର ଚମକଦାର ଆସୁଛି। ଭାବିକି କେତେ ରୋମାଞ୍ଚ ଲାଗୁଛି ନା? ଅସଲରେ ଏମିତି ଚମକ ଆପଣଙ୍କୁ ନ୍ୟୁଜିଲାଣ୍ଡରେ ସମୁଦ୍ର ଆଡ଼ିରେ ଦେଖିବାକୁ ମିଳିପାରେ। ଦ ୱେଡମୁ ଗ୍ଲୋବର୍ମସ୍ କେଭ୍ସ ନ୍ୟୁଜିଲାଣ୍ଡ ନର୍ଥ ଆଇଲାଣ୍ଡରେ ଅବସ୍ଥିତ। ଏଠି ବହୁତ ବଡ଼ ତାଦାଦରେ ଗ୍ଲୋବର୍ମସ୍ ଦେଖିବାକୁ ମିଳେ, ଯିଏ ବାୟୋ ଲ୍ୟୁମିନେସେଣ୍ଟ ଫିସ୍ ଭଳି ଅଟନ୍ତି ଆଉ କେବଳ ଏଠି ହିଁ ଦେଖାଯାଆନ୍ତି। ଏ ଜୀବ ଏକ ରାସାୟନିକ ପ୍ରକ୍ରିୟା କରନ୍ତି, ଯାହାଦ୍ୱାରା ଆଲୁକ ଜନ୍ମ କରନ୍ତି। ଏ ଆଲୁକ ନିଜର ଶିକାରକୁ ଆକର୍ଷିତ କରିବା ପାଇଁ କରନ୍ତି। ଏହାଦ୍ୱାରା ସିଲ୍କି ଲମ୍ବା ଜାଲ ବୁଣନ୍ତି, ଯେଉଁଥିପାଇଁ ଫସିବା ବାଲା ଜୀବ ଶିକାର କରିପାରିବେ। ଏ ଜୀବ ଯେତିକି ଭୋକା ହୁଅନ୍ତି, ସେତିକି ବେଶୀ ଆଲୁକ ଜନ୍ମ କରନ୍ତି। ଏ ଗୁମ୍ଫାର ଖୋଜ 1800 ଶତାବ୍ଦୀରେ ହୋଇଥିଲା। ନମ୍ବର 3, ଇବ୍ରାହିମ ଲେକ୍। ଚାଲନ୍ତୁ, ସୁନ୍ଦର ନଦୀ ଭିତରୁ ଆଉ ଗୋଟେ ନଦୀର ନାଁ ଯୋଡ଼ିଦେବା, ଇବ୍ରାହିମ ଲେକ୍। ଏ ନଦୀ କନେଡିଆନ ରକି ମାଉଣ୍ଟେନ ମଝିରେ ଏଲବିଟାରେ ଅବସ୍ଥିତ। ଏ ନଦୀରେ ମିଥେନ ଆଉ ବରଫର ଜମା ହୁଆ ବୁଲବୁଲା ଦେଖାଯାଆନ୍ତି, ଯିଏ ଏହାର ସୁନ୍ଦରତାର ଚାରି ଚାନ୍ଦ ଲଗେଇ ଦିଏ। ଇଏ ବୁଲବୁଲେ ନଦୀ ଭିତରେ ଥିବା ବ୍ୟାକ୍ଟେରିଆ ଦ୍ୱାରା ତେବେ ଛଡ଼ା ଯାଆନ୍ତି, ଯେବେ ନଦୀର କୌଣସି ଜୀବଜନ୍ତୁଙ୍କୁ ନିଜର ଭୋଜନ ବନାନ୍ତି। ଥଣ୍ଡା ଦିନରେ ଗ୍ୟାସ୍ ବୁଲବୁଲା ରୂପରେ ଜମିଯାଏ। ବରଫର ଇଏ ବୁଲବୁଲା ନଦୀର ସଫା ପାଣି ଭିତରୁ ନେଇକି ନଦୀର ଗଭୀର ପର୍ଯ୍ୟନ୍ତ ଦେଖାଯାଏ। ଏହାକୁ ଦେଖିକି ଲାଗେ ଏ ବୁଲବୁଲା କୌଣସି ମିନାର ଭଳି ନଦୀ ଗଭୀରରୁ ଉଠିକି ଉପରକୁ ଆସିଯାଇଛି। ନଦୀ ପୁରାପୁରି ଜମିଯାଏ, ସେଥିପାଇଁ ଲୋକମାନେ ଏହା ଉପରେ ବସନ୍ତି, ଚାଲନ୍ତି, ସ୍କେଟିଂ ମଧ୍ୟ କରନ୍ତି ଆଉ ପିକନିକ ବି ମନାନ୍ତି। ନମ୍ବର 2, ଟିଓନ୍ସି ମାଉଣ୍ଟେନ। ଭାରତରେ ପଡ଼ୋଶୀ ଦେଶ ଚୀନ ପାଖରେ ଏକ ଅଦ୍ଭୁତ ପ୍ରାକୃତିକ ମାଉଣ୍ଟେନ ଅଛି, ଯାହାକି ପୁରା ଦୁନିଆ ସନ୍ ଅଫ୍ ହେଭେନ୍ସ କିମ୍ବା ଟିଓନ୍ସି ମାଉଣ୍ଟେନ ନାମରେ ଜାଣନ୍ତି। ଏ ପର୍ବତକୁ ଦେଖିଲେ ଆପଣ କିଛି ସମୟ ପାଇଁ ହେଉନା କାହିଁକି ଅନ୍ୟ ଦୁନିଆକୁ ଚାଲିଯିବା ଭଳି ଲାଗେ। ଇଏ ପୁରା ଇଲାକାରେ ଅସଂଖ୍ୟ ମାର୍ବଲର ପାହାଡ଼ମାନ ଅଛି, ଯାହା ମଧ୍ୟରୁ ସବୁଠୁ ଉଚ୍ଚା ପାହାଡ଼ ସମୁଦ୍ର ତଳରୁ ଉଚ୍ଚା 1262.5 ମିଟର ଅଟେ। ଗୋଟେ ଅନ୍ୟ ବିଶେଷତା ଏଠାରେ ମୌସମ ଅଟେ, ଯିଏକି କ୍ଷଣକେ ବଦଳିଯାଏ। କେବେ ଏକଦମ ସଫା ଆକାଶ ଦେଖାଯାଏ ତ କେବେ ଏକଦମ ପୁରାପୁରି ମେଘରେ ଭରିଯାଏ। ମେଘର ଉପର ଅସଂଖ୍ୟ ପାହାଡ଼ମାନ ଦେଖାଯାଏ। ନମ୍ବର 1, ଡୋର ଟୁ ହେଲ୍, ନରକର କବାଟ। ଡୋର ଟୁ ହେଲ୍ ତୁର୍କୀର ଦରବେଶ ଗ୍ରାମରେ ଅବସ୍ଥିତ। ଏ 230 ଫୁଟର ଗାଢ଼। ଇଏ 1971 ଠାରୁ ଆଜି ପର୍ଯ୍ୟନ୍ତ ପ୍ରାକୃତିକର ନିଆଁ ଜଳୁଛି। ଇଏ ଗାଢ଼ର ନିର୍ମାଣରେ ବି ଗୋଟେ ରହସ୍ୟ ଅଛି। ଆପଣଙ୍କୁ କହିଦଉଛି, ଏ ଗ୍ରାମ ଡେଜର୍ଟ ଏରିଆରେ ସ୍ଥିତ, ଯେଉଁଠି ତୁର୍କୀ ରେଗିସ୍ତାନ ପାଖରେ 14% ଆବାଦୀ ରହନ୍ତି। 1971 ପୂର୍ବେ ସୋଭିଏତ ସଂଘର ବୈଜ୍ଞାନିକ ଏ ଡେଜର୍ଟ ଏରିଆରେ ଅଏଲ ଆଉ ଗ୍ୟାସ ଖୋଜିବା ପାଇଁ ଆସିଥିଲେ। ସେ ଏ ଦରବେଶ ଗାଁ ପାଖରେ ଥିବା ଏକ ଏରିଆକୁ ଡ୍ରିଲିଂ ପାଇଁ ବାଛିଥିଲେ। ସେ ଏଠାରେ ସେଟଅପ୍ ଲଗେଇ ଡ୍ରିଲିଂ କରିବା ଆରମ୍ଭ କରିଦେଲେ। କିନ୍ତୁ ଡ୍ରିଲିଂ ଆରମ୍ଭ କରିବା କିଛି ସମୟ ପରେ ମାଟି ତଳକୁ ଧସିଗଲା ଆଉ 30 ଫୁଟର ଚଉଡ଼ାଇ 65 ଫୁଟର ଗାଢ଼ ହୋଇଗଲା। ଏ ଦୁର୍ଘଟଣାରେ କାହାର କ୍ଷତି ତ ହେଲା ନାହିଁ, କିନ୍ତୁ ଏ ଗାଢ଼ର ବହୁତ ମାତ୍ରାରେ ମିଥେନ ଗ୍ୟାସ ବାହାରିବାରେ ଲାଗିଲା। ଆପଣ ମିଥେନ ଗ୍ୟାସ ତ ଶୁଣିଥିବେ। ତାକୁ ଅଟକେଇବା ପାଇଁ ଦିଟା ଅପସନ ଥିଲା, ୟା ତ ଗାଢ଼କୁ ବନ୍ଦ କରିଦେବେ, ୟା ତ ନିଆଁ ଲଗେଇଦେବେ। ସେମାନେ ସେକେଣ୍ଡ ଅପସନ ବାଛିଲେ, ନିଆଁ ଲଗେଇଦେଲେ। ସେବେଠାରୁ ନେଇକି ଆଜି ପର୍ଯ୍ୟନ୍ତ ଏ ନିଆଁ ଜଳୁଛି। ତ ସାଙ୍ଗମାନେ, ଇଏ ଥିଲା ଦୁନିଆର ସବୁଠୁ ଅମେଜିଂ ଫ୍ୟାକ୍ଟ। କଣ ଆପଣମାନେ ଏ ଜାଗାକୁ ଯିବାକୁ ଚାହୁଁଛନ୍ତି? ମତେ କମେଣ୍ଟରେ ଜଣାନ୍ତୁ। ଆଉ ଇଏ ବି କୁହନ୍ତୁ ଆପଣଙ୍କୁ ଇଏ ଭିଡିଓ କେମିତି ଲାଗିଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି, ଏମିତି ମଜେଦାର ଭିଡିଓ ଦେଖିବା